ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଧରା ଦାଦର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟି ଯୁବକଙ୍କର ମୃତ୍ୟୁ ହୋଇଛି। ଏ ଗ୍ରାମରେ ଗତ ଦୁଇ ଦିନ ଧରି ବଣୁଆ ହାତୀ ଆସି ଫସଲ ନଷ୍ଟ କରୁଥିଲେ। ନିଜ ଧାନ ଫସଲକୁ ଜଗିବାକୁ ଯାଇ ଏ ଗ୍ରାମର ଶ୍ରୀରାମ ବିଶ୍ୱାଳ ନାମକ 40 ବର୍ଷୀୟ ଯୁବକ ହାତୀ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ଶ୍ରୀରାମଙ୍କ ପରିବାରକୁ ଉଚିତ କ୍ଷତିପୂରଣ ପ୍ରଦାନ ସହିତ ପରିବାରର ଜଣେ ଯୁବକଙ୍କୁ ସରକାରୀ ଚାକିରି ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ସୈତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।